ଗୋଟେ ଛୋଟ ଝିଅଟି ଆଜି ବଡ଼ ହେଇଯାଇଛି। ଆଗରୁ ରଜରେ ନୂଆ ଡ୍ରେସ୍ ପାଇଁ ଜିଦ୍ କରି ବୋଉଠୁ କେତେ ଗାଳି ଶୁଣୁଥିବା ସେ ଛୋଟ ଝିଅଟି ଆଜି କାହାର ସ୍ତ୍ରୀ ହେଇଯାଇଛି। ସେ ନ କହିଲେ ବି ସାବିତ୍ରୀରେ ତା ପାଇଁ ଭଳି ଭଳି ନୂଆ ଶାଢ଼ୀ ବୋଉ ପଠେଇ ଦେଉଛି। ବାପା ଅଫିସରୁ କେବେ ଆସିବେ ଭାବି ସବୁ କାମ ଛାଡ଼ି ବାଟ ମୁହଁରେ ଚାହିଁ ରହିଥିବା ସେ ଛୋଟ ଝିଅଟି ଆଜି କାହା ଘରର ବୋହୂ ହେଇଯାଇଛି। ଆଜି ସେ ଘରଟା ଯାକର ସବୁ କାମ କରି କରି ବାପା କାଳେ ମୋ କଥା ଭାବି ଦେଖା କରିବାକୁ ଚାଲି ଆସିବେ, ଏଇ କଥା ଭାବି ରୋଷେଇ ଘର ଝରକାରୁ ଅବିରତ ଚାହିଁ ରହିଛି। ଘରେ ପିଠା ହେଲେ ଆଗ ଖାଇବା ପାଇଁ ଧାଇଁ ଆସୁଥିବା ସେ ଗେହ୍ଲି ଝିଅଟି ଆଜି କାହାର ଭାଉଜ ହେଇଯାଇଛି। ସମସ୍ତେ ଖାଇସାରିବା ପରେ ସଭା ଶେଷରେ ସେ ସରି ଆସିଥିବା ବଳକା ପିଠା ଖାଇ ସେ ଖୁସି ହେଇଯାଉଛି। ଛୋଟ ଛୋଟ କଥାରେ କାନ୍ଦି ବୋଉ ଆଗରେ ଅଭିମାନ କରୁଥିବା ସେ ଛୋଟ ଝିଅଟି ଆଜି କାହାର ମା ହେଇଯାଇଛି। ଜୀବନର ତମାମ ସୁଖକୁ ଜଳାଞ୍ଜଳି ଦେଇ ବୋଉ, ଆଜି ତୋ ଝିଅ ଠିକ୍ ତୋ ପରି ଲୁହକୁ ଚାପି ଧରି ହସିବା ଶିଖିଯାଇଛି। ହଁ, ସେ ଛୋଟ ଝିଅଟି ଆଜି ବଡ଼ ହେଇଯାଇଛି। ସତରେ ସବୁ କିଛି ବଦଳି ଯାଇଛି। ସେ ଛୋଟ ଝିଅଟି ଆଜି ବଡ଼ ହେଇଯାଇଛି।